Hello friends, welcome to my YouTube channel. ଆଜିର ବିଷୟ ହେଉଛି, ହୃତ୍ପିଣ୍ଡକୁ ସୁସ୍ଥ ରଖିବେ କିପରି? ହୃତ୍ପିଣ୍ଡର ସ୍ୱାସ୍ଥ୍ୟ ପାଇଁ ପ୍ରତିଦିନ ସକାଳେ କିଛି ସମୟ ଚାଲନ୍ତୁ କିମ୍ବା ଦୌଡ଼ନ୍ତୁ, ନଚେତ୍ ସାଇକେଲ ଚଳାନ୍ତୁ। ଏସବୁ ଅଭ୍ୟାସ କରିବା ସହଜ ଏବଂ ହୃତ୍ପିଣ୍ଡର ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ଚାଲିବା କିମ୍ବା ଦୌଡ଼ିବା ଦ୍ୱାରା ହୃତ୍ସ୍ପନ୍ଦନ ବଢ଼େ ଓ ରକ୍ତ ପ୍ରବାହ ତୀବ୍ର ହୁଏ। ଫଳରେ ରକ୍ତବାହୀ ନଳୀରେ ଚର୍ବି ଜମା ହୁଏ ନାହିଁ ଓ ହୃଦଘାତରୁ ରକ୍ଷା ମିଳେ। ସବୁବେଳେ ଲିଫ୍ଟରେ ଯିବା ଆସିବା ନକରି ସିଡ଼ିରେ ଯାଆନ୍ତୁ। ଏହା ହୃତ୍ପିଣ୍ଡ ପାଇଁ ଭଲ ଅଟେ। ଦୁଶ୍ଚିନ୍ତା, ଅବସାଦ, ମାନସିକ ଚାପରେ ରହିବା ଦ୍ୱାରା ହୃତ୍ପିଣ୍ଡର କ୍ଷତି ଘଟିଥାଏ। ଏଥିପ୍ରତି ସତର୍କ ରୁହନ୍ତୁ। ଏହିଭଳି ସମସ୍ୟା ଠାରୁ ନିଜକୁ ଦୂରେଇ ରଖିବା ଲାଗି ପ୍ରତିଦିନ କିଛି ସମୟ ଯୋଗ ଓ ପ୍ରାଣାୟାମ ଅଭ୍ୟାସ କରନ୍ତୁ। ଏହାଦ୍ୱାରା ମନ ଶାନ୍ତ ଓ ହାଲୁକା ରହେ। ଓଜନ ବଢ଼ିଲେ ମଧ୍ୟ ହୃଦରୋଗ ସମସ୍ୟା ଉପୁଜେ। ଏଥିପ୍ରତି ସାବଧାନ ରୁହନ୍ତୁ। ନିୟମିତ ସନ୍ତରଣ ବା ରେଗୁଲାର ସୁଇମିଂ ଦ୍ୱାରା ମଧ୍ୟ ହୃତ୍ପିଣ୍ଡ ସୁସ୍ଥ ରହିଥାଏ। ଠିକ୍ ଅଛି, ଆଜି ଆମେ ହୃତ୍ପିଣ୍ଡକୁ କିପରି ସୁସ୍ଥ ରଖିବା ସେ ବିଷୟରେ ଜାଣିଲେ। ତେଣୁ ଏଇଭଳି ପ୍ରତିଦିନ ନୂଆ ନୂଆ ସ୍ୱାସ୍ଥ୍ୟ ଉପରେ ନୂତନ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friend.